ଲୋକ କଣ କହିବେ, ଲୋକ କଣ ଭାବିବେ, ଏସବୁ ଚିନ୍ତା ଛାଡିକି ତମକୁ ଯୋଉଟା ଠିକ ଲାଗେ ତମେ ସେଇଟା କର। କାରଣ ଲୋକ ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ଯିଏ ଯାହା କିଛି ଲୋକ କହୁଛନ୍ତି ମୋ ଭଳିଆ ବହୁତ ଦେଖିଛନ୍ତି। ବ୍ରାଣ୍ଡ ନା, କପି ତ ସିଓର ରହିବ। ତମେ ମେକଅପ ର କଥା କହୁଛ, ଲୋକ ମତେ ସିମ୍ପଲ ଦେଖି ଜଳି ଯାଉଛନ୍ତି। ଗର୍ବ କୋଉ କଥାରେ ସାଙ୍ଗମାନେ? ଆଜି ମାଟି ଉପରେ ଅଛ, କାଲି ମାଟି ତଳେ। କିଛି ଲୋକ ମାଛି ପରି ହୋଇଥାନ୍ତି। ସଫାସୁତୁରା ଜାଗାକୁ ଛାଡି ସିଧା ଆସି ଖଣ୍ଡିଆ ଖାବରା ଘା ଉପରେ ବସି ଯାଆନ୍ତି। ଆଜି ଟାଇମ ତୋର ଅଛି, କାଲି ଟାଇମ ମୋର ଥିବ। ଆଉ ଯେତେବେଳେ ମୋ ଟାଇମ ଥିବ, ଭାବ ତୋର କଣ ହବ। ବହୁତ କିଛି ହରେଇଛି ଭଗବାନ ମୁଁ ମୋ ଜୀବନରେ। ଏବେ ଯାହା ଦବ, ତମେ ତମ ଇଚ୍ଛାରେ ହିଁ ଦବ। କାହିଁକି ନା ଏଠି ମୋ ଇଚ୍ଛାରେ କିଛି ବି ହଉନି। ଏ କଥା ତ ସତ, ଯୋଉ ଝିଅର ବାପ ଘର ମଜବୁତ ନା, ତା ଶାଶୁ ଘର ଲୋକ ତା ଉପରକୁ ଆଙ୍ଗୁଠି ଉଠେଇବା ପାଇଁ 100 ଥର ଭାବନ୍ତି। ଏଇଟା କଳି ଯୁଗ। ଏଠି ଅନ୍ୟର କଷ୍ଟକୁ କର୍ମର ଫଳ ବୋଲି ଭାବୁଛନ୍ତି ଆଉ ନିଜ କଷ୍ଟକୁ ଭଗବାନଙ୍କ ପରୀକ୍ଷା। ବାହାରେ ଦୁନିଆ। ଏଠି ଧନ ଦୌଲତ, ସୁନ୍ଦର ଚେହେରା, ଘର ବାଡି ଦେଖିଲା ପରେ ବାହାଘର କରନ୍ତି। କିନ୍ତୁ ତାପରେ ବି ଏଇଟା କହନ୍ତି ଯେ ଯୋଡି ଉପରବାଲା ବନେଇଛି। ଗୋଟେ ପୁରୁଷ ପୁଅକୁ କାଳେ ଆଉ କୋଉ ଝିଅ ପସନ୍ଦ ହୋଇଯିବ, ସେଥିପାଇଁ ତା ପସନ୍ଦର ଝିଅ ତା ଆଗରେ ତା ଦିହର କପଡା ଖୋଲିବା ପାଇଁ ତାକୁ ଟିକେ ବି ଲାଜ ଲାଗେ ନାହିଁ। ତମେ ମାନେ ଚିଡିଆଖାନାକୁ ପଇସା ଖର୍ଚ୍ଚ କରି ସାପ ଦେଖିବାକୁ ଯାଉଛ? ସିରିୟସଲି, ନିଜ ଚାରିପଟେ ଦେଖ, ଫ୍ରିରେ ସାପ ଦେଖିବାକୁ ମିଳିଯିବ। ବୁଝିବା ଲୋକ ଠିକ ବୁଝିବ। କଥା ତୁମେ ମାନ କି ନ ମାନ, ଏଠି ଶାଶୁଘର ଲୋକ ସବୁବେଳେ ଚାହାନ୍ତି ବୋହୂ ବାପ ଘରେ ଶାଶୁଘର କଥା କିଛି ଚର୍ଚ୍ଚା ନ କରୁ। ହେଲେ ସେଇ ଶାଶୁ ବୋହୂର ଟିକେ ନିକେ କଥା ପୁରା ଖାନଦାନରେ ଚର୍ଚ୍ଚା କରେ। ମତେ ଫରକ ପଡୁନି ଆପଣ ଭଲ କି ଖରାପ। If you respect me, I will respect you. ନହେଲେ ଲେସଟା ବାନ୍ଧୁନି। ଆସିଛି ଆଁ? ତୁ ଗୋଟେ କଥା ମନେ ରଖିଥା, ତୁ ଯେତେ ଖୋଜିଲେ ବି ମୋ ପରିକା ପାଇବୁନି। ଭାଇ, ଆଜିକାଲି ଗାଁର ବ୍ରେକିଂ ନ୍ୟୁଜ। ଲୋକମାନେ ଏଠି ନିଜ ଘରର ପ୍ରୋବ୍ଲେମ କୁ ସଲ୍ଭ କରିପାରୁନାହାନ୍ତି, ୟା ତା ଘରର ପ୍ରୋବ୍ଲେମ କୁ ଡିସ୍କସ କରି ତିନି ଚାରି ଜଣିଆ ପଞ୍ଚାୟତ ବସଉଛନ୍ତି। କଣ ଠିକ ତ? ସମସ୍ତଙ୍କ ପାଟିରେ ତୋ ନା, ସମସ୍ତଙ୍କ ମନରେ ତୁ ତ। ଭାବ କେତେ ଶସ୍ତା ହେଲୁନି ତୁ। ଏଇଟା କଳିଯୁଗ ଭାଇ। ମୁଁ ପର ଲୋକଙ୍କ କଥା ଏଠି କଣ କହିବି? ପ୍ରଥମେ ନିଜ ଲୋକଙ୍କ ଠାରୁ ସାବଧାନରେ ରୁହ। ଲୋକମାନଙ୍କ ଦେହରେ ମୋ କଥାଟା ପୁରା ତୀର ଭଳିଆ ବାଜେ। ଲାଗୁଛି ମୋ କଥାଟା ଠିକ ଜାଗାରେ ବାଜିଛି। କିଏ ମତେ ଆଟିଟ୍ୟୁଡ ଦେଖେଇବ ଆଉ ମୁଁ ତାକୁ ଚୁପଚାପ ସହିଯିବି, ଏତେ ଭଲ ସଂସ୍କାର ମୋ ଭିତରେ ନାହିଁ। ମାଇଣ୍ଡ ଇଟ୍। ଯେମିତି ବନ୍ଧୁକରେ ଗୁଳି ନଥିଲେ ବନ୍ଧୁକ ଫୁଟେନି, ସେମିତି ଲାଇଫରେ ପଛରେ ଗପୁଥିବା ଲୋକ ନଥିଲେ ଲାଇଫରେ କିଛି ମଜା ହିଁ ଆସେନି। ଘମଣ୍ଡ ଭାଙ୍ଗିଦେଲେ ସେଇମାନଙ୍କର, ଯୋଉମାନେ କହୁଥିଲେ ତାଙ୍କ ବିନା ମୁଁ ଖୁସିରେ ରହିପାରିବି। ମତେ ନା ପସନ୍ଦ କରୁଥିବା ଲୋକମାନଙ୍କୁ ମୁଁ ଅଧିକ ପସନ୍ଦ କରେ, କାହିଁକି ନା ସେମାନେ ନିଜଠୁ ଅଧିକ ମୋ ବିଷୟରେ ଚର୍ଚ୍ଚା କରନ୍ତି। ଯୋଉ ଝିଅମାନେ ଦି ତିନିଟା ବୟଫ୍ରେଣ୍ଡ ରଖନ୍ତି, ଗୋଟେ ବୟଫ୍ରେଣ୍ଡ ଥାଉ କା ଆଉ ଗୋଟେ ପୁଅ ସହିତ ବୁଲନ୍ତି ଆଉ ସେଇ ପୁଅମାନଙ୍କ ସହିତ ଚିଟ୍ କରନ୍ତି, ସେଇ ଝିଅମାନେ ମନ ରଖିଥିବା ଦରକାର କି ଭଉଣୀ, ଦିନେ ତମେ ମା ହବ, ତମର ବି ଗୋଟେ ପୁଅଟେ ହବ। ଆଉ ଯଦି ତମ ପୁଅ ସହିତ ଏମିତି କିଏ କରେ, ତାହେଲେ କର୍ମର ନାଁ ତ ଶୁଣିଥିବ ନା? ଏ ଦୁନିଆରେ ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। ମୁଁ କାହା ଉପରେ ରାଗେନି ମୋ ଡାର୍ଲିଂ, ବାସ୍ ମୁଁ ମୋ ଲାଇଫ ରୁ ସେମାନଙ୍କୁ ହଟେଇ ଦିଏ। ମୁଁ କାହାଠୁ ଗିଫ୍ଟ ନିଏନି, କାହିଁକି ନା ମତେ ଲାଗେ ଗିଫ୍ଟ ମଣିଷକୁ କିଣି ନିଏ, ଆଉ କିଏ ମତେ କିଣି ନବ କାହାର ଏତିକି ଔକାତ ନାହିଁ। ମୋ ନାଁରେ କିଛି ୟା ତା ଆଗରେ କହିବା ଆଗରୁ ହଜାର ଥର ଭାବିବ, କାହିଁକି ନା ପାଟି ଆଉ ଚପଲ ଦିଟା ଯାକ ଏବେ କଣ୍ଟ୍ରୋଲରେ ହିଁ ରହୁନି। ମରିବା ପସନ୍ଦ କରିବି, କିନ୍ତୁ ବେଜତି ନୁହଁ। ଶତ୍ରୁ ଚଳିବ, କିନ୍ତୁ ଧୋକେବାଜ ନୁହଁ। ଇଗ୍ନୋର ତ ଛୁଆ ମାନେ କରନ୍ତି, ଆମେ ସିଧା ଭୁଲି ଯାଉ। ମୁଁ ସେଇମାନଙ୍କ ସତ ବି ଲୁଚେଇକି ରଖିଛି, ଯୋଉମାନେ ମୋ ବିଷୟରେ ବହୁତ ଖରାପ କଥା ଗପୁଛନ୍ତି। ପୁଅ ବୋହୂ ରହୁଛନ୍ତି ଘରେ, ହେଲେ ଯିଏ କରିଛି ଘର ସିଏ ରହୁଛନ୍ତି ବୁଦ୍ଧ ଆଶ୍ରମରେ। ଜୀବନରେ ଯଦି ଖରାପ ସମୟଟା ନ ଆସିବ, ତାହେଲେ ଆମେ ଜାଣିବା କେମିତି ଆମ ଶତ୍ରୁ କିଏ? ମତେ ଆଟିଟ୍ୟୁଡ ଦେଖାଉଥିବା ଲୋକମାନେ ତମକୁ ଔକାତ ଦେଖେଇବେ ନା ବାହାରର ରାସ୍ତା? ତ ତମମାନେ ଲାଇଫରେ ଯୋଉଟା ଭାବିବ, ଆକ୍ଚୁଆଲି ସେଇଟା କେବେ ଘଟିବନି। କୋଉଟା ଘଟିବ? ଯୋଉଟା କେବେ ବିଶ୍ୱାସ ହିଁ କରୁନଥିବ। ତ ଆମେ ସେତିକି ଷ୍ଟ୍ରଙ୍ଗ ହବା, ଯେମିତିକି ଆମେ ଯୋଉଟା ବିଶ୍ୱାସ ନ କରିଥିବା, ସେଇଟା ଯେତେବେଳେ ଆମ ସହିତ ହବ, ତାକୁ ଆମେ ହ୍ୟାଣ୍ଡେଲ କରିବା ପାଇଁ ୱେଲ୍ କ୍ୟାପେବଲ୍ ଥିବୁ। ଠିକ କହିଲି ନା? କଥା ଇଗୋ ଆଉ ଆଟିଟ୍ୟୁଡ ର ନୁହଁ। ଯୋଉମାନେ ବି ମତେ ପସନ୍ଦ କରୁନ, ଆଗ ଚକ ଦେଖ। ଆଉ ତମ ମାନଙ୍କ ପାଇଁ ମୋ ଘର ତ ଚଳୁନି ନା।